ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ପ୍ରଥମ ଅଧ୍ୟାୟ, ସାମାଜିକ ଶୃଙ୍ଖଳା। ହେଲା, ଆର ପ୍ରଶ୍ନ ଉତ୍ତର ଆମେ ଆଜି ଡିସ୍କସ୍ କରିବା। ତ ଏକ ନମ୍ବରରେ ସେ ଦେଇଛି, ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସ ଗୁଡ଼ିକ ତଳ ସାରଣୀରେ ଲେଖ। ହେଲା, ଏଇଠି ସେ ଦେଇଦେଇଛି, ଅଭ୍ୟାସ ମିଶେଇ ଦେଇଦେଇଛି। ହେଲା, ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ ସବୁ ମିଶେଇ ଦେଇଛି। ଆମେ ତାକୁ ଅଲଗା ଅଲଗା କରି ଲେଖିବା, ପାର୍ଥକ୍ୟ ଦର୍ଶାଇ ଭଳିଆ ଲେଖିବା। ହେଲା, ମନ୍ଦ ଅଭ୍ୟାସ ଗୋଟେ ପଟେ ଆଉ ଭଲ ଅଭ୍ୟାସ ଗୋଟେ ପଟେ। ତ ଫାଷ୍ଟ ମୁଁ ଏଇଟା ପଢ଼ି ଦେଉଛି। ହେଲା, ରାସ୍ତା ମଝିରେ ସାଇକେଲ ଚଲାଇବା, ଧୂମପାନ କରିବା, ଗୀତ ଗାଇବା, ପ୍ରତିଦିନ ସିନେମା ଦେଖିବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଜୋରରେ ମାଇକ୍ ବଜାଇବା, ଖବରକାଗଜ ପଢ଼ିବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା। ହେଲା, ଏଇଠି ଏଇସବୁ ଜାଗାରେ ଭଲ ଅଭ୍ୟାସ ଆଉ ମନ୍ଦ ଅଭ୍ୟାସ ମିଶିକି ଅଛି। ହେଲା, ତ ଆକୁ ଆମେ ଅଲଗା କରି ଲେଖିବା। ମନ୍ଦ ଅଭ୍ୟାସ ଗୋଟେ ପଟେ ଲେଖିବା ଆଉ ଭଲ ଅଭ୍ୟାସ ଗୋଟେ ପଟେ ଲେଖିବା। ହେଲା, ଏଇଟା ହେଉଛି ଏକ ନମ୍ବର ପ୍ରଶ୍ନ। ଦେଖ, ମନ୍ଦ ଅଭ୍ୟାସ କ'ଣ? ରାସ୍ତା ମଝିରେ ସାଇକେଲ ଚଳାଇବା। ହେଲା, ରାସ୍ତା ମଝିରେ ଆମେ ଯଦି ସାଇକେଲ ଚଳାଇବା, ଏଇଟା ହେଉଛି ମନ୍ଦ ଅଭ୍ୟାସ। କାହିଁକି ନା ଦେଖ ପିଲାମାନେ, ରାସ୍ତା ମଝିରେ ଯଦି ଆମେ ସାଇକେଲ ଚଲାଇବା, ତାହେଲେ ଆମକୁ କ'ଣ ଦୁର୍ଘଟଣା ହୋଇପାରେ, ଦୁର୍ଘଟଣା ଘଟିପାରେ। ରାସ୍ତା ମଝିରେ ସାଇକେଲ ଚଲାଇଲେ ଅନ୍ୟ ପଛପଟୁ ହେଉ କିମ୍ବା ଆଗପଟୁ ଅଲଗା ଗାଡ଼ି ଆସୁଥିବ, ତ ଆମକୁ ସେ ଧକ୍କା ଦେଇପାରେ, ଆମର ବହୁତ କ୍ଷତି ହୋଇପାରେ। ତେଣୁ ସବୁଦିନ ଆମେ କ'ଣ କରିବା? ରାସ୍ତାର ବାମ ପଟେ ଆମର ଯେଉଁ ଆମେ ଯେଉଁ ଯାଉଛୁ ଯେଉଁ ରାସ୍ତାରେ, ତୁମେ ଚାଲିକି ଯାଅ କିମ୍ବା ସାଇକେଲରେ ଯାଅ କିମ୍ବା ଗାଡ଼ିରେ ଯାଅ, ଯେକୌଣସିରେ ଗଲେ ମଧ୍ୟ ବାମ ପଟେ, ଆମର ବାମ ହାତ ବା ହେଲା ଆମର ବାମ ସାଇଡ଼୍ରେ ଆମେ ଯିବା ଉଚିତ। ନାହିଁ ମଝିରେ ନାହିଁ କିମ୍ବା ରାଇଟ୍ ସାଇଡ଼୍ ବା ଡାହାଣ ପଟେ ମଧ୍ୟ ନୁହେଁ। ସବୁଦିନ ରାସ୍ତାର କ'ଣ ବାମ ପଟେ ଯିବା ଆମେ ଦରକାର। ତ ଏଇଟା ଆସିକି କ'ଣ କହିଲା? ଏଇଠି ଲେଖିଛି, ରାସ୍ତା ମଝିରେ ସାଇକେଲ ଚଲାଇବା। ହେଲା, ସେ ସାଇକେଲ ଚଲାଇବାଟା ହେଉଛି ମନ୍ଦ ଅଭ୍ୟାସ। ତାପରେ ଆସିଲା ଧୂମପାନ କରିବା। ଧୂମପାନ କରିବା ଅର୍ଥ ହେଉଛି, ଦେଖିଥିବ ପିଲାମାନେ, କିଛି ଲୋକ ବିଡ଼ି ବା ସିଗାରେଟ୍ ଟାଣନ୍ତି। ହେଲା, ସେଇଟାକୁ କୁହାଯାଏ ଧୂମପାନ କରିବା। ହେଲା, ଧୂମପାନ ଗୋଟେ ମନ୍ଦ ଅଭ୍ୟାସ। କାହିଁକି ନା ଧୂମପାନ କରିବା ଦ୍ୱାରା ଅନେକ ରୋଗ ହୋଇଥାଏ। ଯକ୍ଷ୍ମା ରୋଗ ହେଲା, ବିଭିନ୍ନ ଫୁସଫୁସ ଜନିତ ରୋଗ ହୋଇଥାଏ। ଆଉ ତା'ର ଆଖପାଖ ଯିଏ ବି ସେଇ ଧୂଆଁକୁ ଗ୍ରହଣ କଲା, ଆମେ ଶ୍ୱାସରେ ଅମ୍ଳଜାନ ନେଉଛେ, ହେଲା, ଶ୍ୱାସରେ ଅମ୍ଳଜାନ ନେଉଛେ, ପ୍ରଶ୍ୱାସରେ, ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ୁଛେ। ତ ଆମ ପ୍ରଶ୍ୱାସରେ ଯଦି ଯାଇଥିବ ସେ ଧୂଆଁ, ଆମକୁ ମଧ୍ୟ ରୋଗ ହୋଇପାରେ। ତେଣୁ ଧୂମପାନ କରିବା ହେଉଛି ଗୋଟେ ଖରାପ ଅଭ୍ୟାସ ବା ମନ୍ଦ ଅଭ୍ୟାସ। ହେଲା, ତାପରେ ଆସିଲା ପ୍ରତିଦିନ ସିନେମା ଦେଖିବା। ହେଲା, ପ୍ରତିଦିନ ଆମେ ସିନେମା ଦେଖିବା ହେଉଛି ଗୋଟେ ମନ୍ଦ ଅଭ୍ୟାସ। କାହିଁକି ନା ପ୍ରତିଦିନ ଯଦି ଆମେ ସିନେମା ଦେଖିବା, ତ ଆମେ ଠିକ୍ସେ ନା ଖାଇପାରିବା, ନା ଶୋଇପାରିବା, ନା ପାଠ ପଢ଼ିପାରିବା, ନା ଖେଳିପାରିବା, କିଛି କରିପାରିବାନି। ହେଲା, ତେଣୁ ପ୍ରତିଦିନ ସିନେମା ଦେଖିବା ହେଉଛି ଗୋଟେ ମନ୍ଦ ଅଭ୍ୟାସ। ତାପରେ ଆସିଲା ଜୋରରେ ମାଇକ୍ ବଜାଇବା। ହେଲା, ଜୋରରେ ଆମର ମାଇକ୍ ମାନେ ହେଉଛି କ'ଣ? ରେଡ଼ିଓ। ହେଲା, ଜୋରରେ ଯଦି ରେଡ଼ିଓ ମାଇକ୍ ବଜାଇବା, ରେଡ଼ିଓ ବଜାଇବା, ତାହେଲେ କ'ଣ ହେବ? ଶବ୍ଦ ପ୍ରଦୂଷଣ ହେବ। ହେଲା, ଆଖପାଖ ଯେଉଁ ଲୋକମାନେ ଅଛନ୍ତି କିମ୍ବା ଯଦି ସ୍କୁଲ କଲେଜ ଥିବ, ତ ସେମାନଙ୍କର କ'ଣ ହେବ? ସେମାନଙ୍କ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେଇପାରେ। ପାଠ ପଢ଼ାରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ବିଶୃଙ୍ଖଳା ସୃଷ୍ଟି ହେଇପାରେ। ତେଣୁ ଜୋରରେ ମାଇକ୍ ବଜାଇବା ହେଉଛି ଗୋଟେ ମନ୍ଦ ଅଭ୍ୟାସ। ହେଲା, ଶବ୍ଦ ପ୍ରଦୂଷଣ ହୋଇପାରେ। ତାପରେ ଆସିଲା ଜୋର ବିଦ୍ୟାଳୟ କାନ୍ଥରେ ଗାରାଇବା। ତୁମେମାନେ ସବୁ ବିଦ୍ୟାଳୟ ଯାଉଛ। ହେଲା, ବିଦ୍ୟାଳୟ କାନ୍ଥରେ ଯଦି ଆମେ ଗାରେଇବା, ତାହେଲେ କ'ଣ ହେବ? ବିଦ୍ୟାଳୟ ଆମର ଖରାପ ଦେଖାଯିବ, ଅସୁନ୍ଦର ଦେଖାଯିବ। ହେଲା, ବିଦ୍ୟାଳୟ କାନ୍ଥରେ ବିଭିନ୍ନ ପ୍ରକାର ସାଂସ୍କୃତିକ ଚିତ୍ର କରିବା ଦ୍ୱାରା ସେଟା ସୁନ୍ଦର ଲାଗେ। ହେଲା, କିମ୍ବା ପାଠ ଜନିତ ଯେକୌଣସି ଚିତ୍ର ହେଉ କିମ୍ବା ଯେକୌଣସି ଜିକେ ହେଉ, ଆପଣ ତୁମମାନଙ୍କ ସବୁ ସ୍କୁଲରେ ସବୁ କାନ୍ଥରେ ଗାରା ହେଇଥିବ, ତୁମେ ଦେଖିଥିବ, ଚିତ୍ର ଅଙ୍କନ କରାଯାଇଥିବ, ସେଇଟା ସୁନ୍ଦର ଲାଗେ। କିନ୍ତୁ ବିଦ୍ୟାଳୟ କାନ୍ଥରେ ଆମେ ଯଦି ଆମ ମନ ଇଚ୍ଛା ଯଦି ଗାରିବା, ତାହେଲେ ବିଦ୍ୟାଳୟଟା ଆମର ଅସୁନ୍ଦର ଦେଖାଯିବ। ହେଲା, ତେଣୁ ଏମିତି କେବେ କରିବେ ନାହିଁ ପିଲାମାନେ, ଏଇଟା ହେଉଛି ମନ୍ଦ ଅଭ୍ୟାସ। ତାପରେ ଆସିଲା ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା। ହେଲା, ବେଞ୍ଚ ତ କାଠ ବେଞ୍ଚ ତୁମେ ଦେଖିଛ ସ୍କୁଲରେ କିମ୍ବା ତୁମ ଘରେ ଥିବ ବେଞ୍ଚ, ଦେଖିଥିବ ପିଲାମାନେ। ଏବଂ ଗଛ, ଟାୟାର ହେଉଛି ଯେଉଁ ଗାଡ଼ି ସାଇକେଲରେ ଯେଉଁ ଟାୟାର ଲାଗି, ଟାୟାର ଲାଗିଥାଏ, ଯେଉଁ ଗୁଳି ଯେଉଁ ତୁମେ କହୁନ ଚକ। ହେଲା, ଚକର ଯେଉଁ ରବର ଅଂଶଟା, ସେଇଟା ହେଉଛି ଟାୟାର। ଟାୟାର ଜାଳି ରାସ୍ତା ଅବରୋଧ ମାନେ କ'ଣ? ବନ୍ଦ କରିବା। ହେଲା, ତୁମେ ଦେଖିଥିବ ନ୍ୟୁଜ୍ରେ, ଯେକୌଣସି ଯଦି କ'ଣ ଗୋଟେ ଅସୁବିଧା ହେଲା, କୌଣସି କେସ୍ ହେଲା, ତ ସେମାନେ ସବୁ ଜାଳିକି ରାସ୍ତା ଅବରୋଧ କରି ସମସ୍ତେ ଷ୍ଟ୍ରାଇକ୍ କରନ୍ତି। ହେଲା, ତ ଏସବୁ ଜିନିଷ ଜାଳିକି ରାସ୍ତା ଅବରୋଧ କଲେ କ'ଣ ହେବ? କାହାକୁ ଯଦି ଅର୍ଜେଣ୍ଟ ଥିବ, କିଏ କୁଆଡ଼େ ଯିବାକୁ ଥିବ, ତ ତ ସେମାନେ ଯାଇପାରିବେନି, ଅସୁବିଧାରେ ଫସିବେ। ତୁମମାନଙ୍କର ସ୍କୁଲ ମଧ୍ୟ ଯଦି ଦୂରରେ ଥିବ, ତ ସ୍କୁଲ ଯିବା ଆସିବା ପାଇଁ ତୁମେ ଗାଡ଼ି କିମ୍ବା ସାଇକେଲରେ ଯାଉଥିବ, ତ ରାସ୍ତା ଅବରୋଧ କଲେ ତୁମେମାନେ ଯାଇପାରିବନି, ହେଲା। ତ ଏଇଟା ହେଉଛି ଗୋଟେ ମନ୍ଦ ଅଭ୍ୟାସ। ତାପରେ ଆସିଲା ଜବରଦସ୍ତ ଚାନ୍ଦା ଆଦାୟ କରିବା, ହେଲା। ତ ଏଇଟା ବି ଦେଖିଥିବ, ବିଭିନ୍ନ ପ୍ରକାର ସିନେମା ହେଉ କିମ୍ବା ଗାଁ ଗହଳିରେ ହେଉ, କିଛି ଖରାପ ଲୋକ ଥାଆନ୍ତି, ମନ୍ଦବୁଦ୍ଧି ଲୋକ। ସେମାନେ କ'ଣ କରନ୍ତି ନା ଜବରଦସ୍ତ ଚାନ୍ଦା ଆଦାୟ କରନ୍ତି, ହେଲା। ନଦେଲେ ସେମାନଙ୍କୁ ମାରପିଟ କରନ୍ତି, ଧମକ ଦିଅନ୍ତି। ତ ଏଇଟା ହେଉଛି କ'ଣ? ମନ୍ଦ ଅଭ୍ୟାସ। ତାପରେ ଆସିଲା ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା, ହେଲା। ଅନ୍ୟ କାହା ବାଡ଼ିରେ, କାହାର ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଫଳ ହେଇଥିବ, ତାକୁ ଦେଖି ଲୋଭ କରି ସେଇଠି ଯାଇ ଆମେ ଚୋରି କରିବା ହେଉଛି ମଧ୍ୟ ଏଇଟା ଗୋଟେ ମନ୍ଦ ଅଭ୍ୟାସ, ହେଲା। ତାପରେ ଆସିଲା ଭଲ ଅଭ୍ୟାସ। ମନ୍ଦ ଅଭ୍ୟାସ ଆସିଲା ପରେ ଆଉ ବାକି ଯାହା ରହିଲା ସବୁ, ଏବେ ଏଇ ଯେଉଁ ସାରଣୀ ଦେଇଛି, ଏ ଯେଉଁ ମନ୍ଦ ଅଭ୍ୟାସ ଆସିଲା ପରେ ଆଉ ବାକି ଯାହା ରହିଲା ସେ ସବୁ ଭଲ ଅଭ୍ୟାସ। ଦେଖ, ଗୀତ ଗାଇବା ହେଲା। ଗୀତ ଗାଇବା ଗୋଟେ କ'ଣ? ଭଲ ଅଭ୍ୟାସ। ଛୁଟିରେ ବନ୍ଧୁ ଘର ବୁଲିଯିବା। ତୁମର ଖରା ଛୁଟି ହେଉ କି ଦଶହରା ଛୁଟି ହେଉ କି ଶୀତ ଛୁଟି ହେଉ, ଯେକୌଣସି ଛୁଟି ହେଲେ ତୁମ ବନ୍ଧୁ ସାଙ୍ଗମାନଙ୍କ ସହ ବୁଲି ଯାଉଛ, ହେଲା। ଏଇଟା ହେଉଛି ଗୋଟେ ଭଲ ଅଭ୍ୟାସ। କିନ୍ତୁ ସ୍କୁଲ ଥାଇ ସ୍କୁଲ ନ ଯାଇ ବୁଲିଯିବାଟା, ଏଇଟା ହେଉଛି ଖରାପ ଅଭ୍ୟାସ। ଖବରକାଗଜ ପଢ଼ିବା ହେଲା। ଖବରକାଗଜ ଘରକୁ ଆସେ, ତ ଖବରକାଗଜ ପଢ଼ିବା ଦ୍ୱାରା ଆମେ କ'ଣ? ବିଭିନ୍ନ ପ୍ରକାର ଜ୍ଞାନ ଆମେ ଅର୍ଜନ କରିଥାଉ, ହେଲା। କେଉଁ ଦେଶରେ, କେଉଁ ରାଜ୍ୟରେ, କେଉଁ ସ୍ଥାନରେ କ'ଣ ଦୁର୍ଘଟଣା ହେଲା, ଘଟଣା ହେଲା, କିମ୍ବା ଯେକୌଣସି ସାମାଜିକ ଜିନିଷ ହେଉ କି ପରିବେଶ ଜନିତ ଜିନିଷ ହଉ, ଯାହା ବି ଆମେ କିଛି ଜାଣିପାରୁ, ସାଂସ୍କୃତିକ କାର୍ଯ୍ୟ ହଉ, ଯାହା ବି କେଉଁଠି କ'ଣ ହେଲା, ଆମେ ସବୁ ଏଇଟା ଜାଣିପାରୁଛେ ଏହାଦ୍ୱାରା, ହେଲା, ଖବରକାଗଜ ପଢ଼ିବା ଦ୍ୱାରା। ରାସ୍ତା କଡ଼ରେ ଗଛ ଲଗାଇବା ହେଲା। ରାସ୍ତା କଡ଼ରେ ଗଛ ଲଗାଇବା କ'ଣ ହୁଏ? ରାସ୍ତା ସୁନ୍ଦର ଦେଖାଯାଏ ଆଉ ଆମର ଅମ୍ଳଜାନ ମଧ୍ୟ ବୃଦ୍ଧି ପାଏ। ଠିକ୍ ସମୟରେ ଟିକସ ଦେବା ହେଲା। ଠିକ୍ ସମୟରେ ଟିକସ, ଯେଉଁମାନଙ୍କର ଯେଉଁ ଗାଡ଼ି, ବଡ଼ ବଡ଼ ଗାଡ଼ି କିଣନ୍ତି, ହେଲା, କିମ୍ବା ଜମି ବାଡ଼ି ଥାଏ, ସେମାନେ ଟିକସ ପ୍ରଦାନ କରନ୍ତି ସରକାରଙ୍କୁ, ହେଲା। ତ ଠିକ୍ ସମୟ ଟିକସ ଯଦି ନ ଦେବେ, ସେମାନଙ୍କ ପ୍ରତି ଆଇନ କାର୍ଯ୍ୟକାରୀ କରିବ। ତେଣୁ ସେଇଟା ନ ହେବା ପାଇଁ କ'ଣ କରିବ? ଠିକ୍ ସମୟରେ ଟିକସ ଦେବା ହିଁ ଭଲ ଅଭ୍ୟାସ, ହେଲା। ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବର ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା।